ମସ୍ତରା ମଠ ଇଏ ଗୋଟେ ପୁରୁଣା ମଠ, କଟକର ଐତିହାସିକ ମଠ, ଯେଉଁଠିକି ଆମର ଭାରତର ସବୁଠାରୁ ବଡ଼ ଗରୁଡ଼ ଏଠି ଅଛନ୍ତି ଏବଂ ଗରୁଡ଼ ଏଠି ପୂଜା ପାଉଛନ୍ତି, ଏକମାତ୍ର ମନ୍ଦିର ଯେଉଁଠି ଗରୁଡ଼ ପୂଜା ପାଉଛନ୍ତି। ତ ଆମର ଦାବି ଏହା କି ଏଇଟା ଗୋଟେ ପୁରାତନ ମନ୍ଦିର ହିସାବରେ ଆକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଦକ୍ଷେପ ନେଇକି ଆକୁ ରେନୋଭେଟ୍ କରାଯାଉ, କାରଣ ମନ୍ଦିରର ଅବସ୍ଥା ଯେତେ କେତେ ଖରାପ ତା ନ କହିଲେ ଭଲ। ଆମେ ଆର ବର୍ଷ ବି କରିଥିଲୁ, ଆସିକି ମନ୍ଦିରର ପୁନରୁଦ୍ଧାର ପାଇଁ ଚେଷ୍ଟା କରିଥିଲୁ କି ସଫାସଫି କରି କାମ କରିକି ଯାଇଥିଲୁ, କିନ୍ତୁ ପ୍ରଶାସନ କିଛି ଶୁଣିନଥିଲା ଆର ବର୍ଷ ଆମେ ଟ୍ୱିଟ୍ କଲା ପରେ ମଧ୍ୟ। ଏ ବର୍ଷ ମଧ୍ୟ ସେଇ ସ୍ଥିତି, ଆମେ ପୁଣି ଦେଖିଲୁ, ପୁଣି ଏଠି ଆସାମାଜିକ ପିଲାଙ୍କର ଅଡ଼ା ଜମୁଛି ଏଠି, ଏବଂ ତା ସହିତ ମନ୍ଦିରର ଅବହେଳିତ ଅବସ୍ଥାରେ ମନ୍ଦିର ପଡ଼ି ରହିଛି। ତେଣୁ ଆମେ ଏଇ ସଫାସଫି କଲାପରେ ଆମେ ପ୍ରଶାସନ ଆଗରେ ଆମ ଦାବିପତ୍ର ରଖିବୁ କି ମନ୍ଦିରକୁ ଯଥାଶୀଘ୍ର ପୁନରୁଦ୍ଧାର କରାଯାଉ ଏବଂ ମନ୍ଦିରକୁ ପୁଣି ଯେମିତି ଭକ୍ତମାନଙ୍କର ସୁଅ ଛୁଟିବ। ବିଶେଷତ୍ୱ କ'ଣ ରହିଛି ଏଇ ମନ୍ଦିର ଭିତରେ? ବିଶେଷତ୍ୱ ତ ମୁଁ କହିଲି, ଏଠି ଗରୁଡ଼ ପୂଜା ପାଉଛନ୍ତି, ଯେଉଁଠିକି ଭାରତରେ ଆଉ କୌଣସି ମନ୍ଦିରରେ ଗରୁଡ଼ ପୂଜା ପାଆନ୍ତିନି, ଏଇଠି କେବଳ ଗରୁଡ଼ ପୂଜା ପାଆନ୍ତି। ମୁଖ୍ୟ ଦାବି ରହିବ କ'ଣ, ଯେହେତୁ ଏଇଟା କଟକର ଗୋଟେ ସର୍ବପୁରାତନ ମଠ ଆଉ ଏସଆଇ ଅଣ୍ଡର୍ରେ ବି ଯାଉଛି, ବଟ୍ ଯେଉଁ ଭଳିଆ ଡେଭଲପ୍ ହେବା କଥା ସେଇଭଳିଆ ଡେଭଲପ୍ ହେଉନି। ଯେମିତିକି ଆପଣ ଦେଖିପାରୁଥିବେ ଯେଉଁ ମନ୍ଦିର ଅଛି ସେ କାମ ବି ଗୋଟେ ଲକଡାଉନ୍ ପୂର୍ବରୁ 2 ବର୍ଷ ପୂର୍ବରୁ ଅଧା ହେଇକି ରହିଛି, ଆଉ ଯେଉଁଟାକି ଆମେ ଦେଖିବାକୁ ପାଇଲୁ, ଆସିଲା ପରେ ଦେଖିବାକୁ ପାଇଲୁ ଯେ ସେଇ ମଠ ଭିତରେ ବି କିଛି ଅସାମାଜିକ କାର୍ଯ୍ୟ ହେଉଛି, ମଦ ପିଆପି କରୁଛନ୍ତି। ତ ତା'ର ଯେମିତିକି ମଠର ଯେଉଁ ସେଫ୍ଟି ଯେମିତି ରହିବା କଥା ମୁଖ୍ୟ ଦାବି ରହିବ, ତା'ର ସେଇ ଉପରେ କିଛି ଉନ୍ନତି କରନ୍ତୁ।